हेलो गाइस, जय जगन्नाथ जय माड़ेश्वरी। आपन केता अछन? बढ़िया थिबे। मुई भी बढ़िया अच्छे। वर्तमान मुई अच्छे घरे। इसन टाइम ହେଇଛେ चार चार बजे मुई खाते लगी ଏବେ ମୁଇଁ ଆପଣକେ ମୁଇଁ ନଏଦକେ ଯାଉଛେ ମାଛ ଧରବାଟା ମୁଇଁ ଦେखाମି କେନ୍ତା ଧରବେ କାଣା କରବେ ମୁଇଁ ସବୁ କଣ୍ଟିନ୍ୟୁ ବଲରେ ରହିବେ ମୁଇଁ ଦେखाମି କଣ୍ଟିନ୍ୟୁ ହେଲେ ଏବେ ତ ମୁଇଁ ଯାଉଛେ ଏବେ ଘରେ ଅଛେ ଘର ଏବେ ମୁଁ ବାହାରିବି ସାଇକେଲରେ ଯିବି ମୁଇଁ ଦେଖୁଛେ ଆଉ ଯଦି ଯେନ୍ ନୂଆ ଆସୁଛନ୍ ବଲକେ ସବସ୍କ୍ରାଇବ୍ କରିଦେବ ଆଉ ଯେନ୍ ଜୁନା ଅଛନ୍ ବୋଲେ ଲାଇକ୍ ସେୟାର କରିଦେବ ନେଇ ଭୁଲବ ଆପଣଙ୍କ ପାଖେ ଭିଡ଼ିଓ ନୂଆ ଭିଡ଼ିଓ ନେଇ ପହଞ୍ଚିବା। ଏବେ ମୁଇଁ ଘରନୁ ଯାଉଛେ ରାସ୍ତାରେ ହେଇଛେ ନାଇଁ ପହଞ୍ଚେଇବା ତ ନଦୀକେ ଏନ୍ତା ଆଜି ମୋତେ ଫୋନ୍ କରିଥିଲା ମାମୁଁ ଆଗେ ଯାଇକରି ଗୁଲାପ ପେନ୍ ଆସୁଛେ ଭଞ୍ଜା ବାଲାକ ମୁଇଁ ଏଇଟା ଏଖନା ଯାଉଛେ ସବୁ ପିଲାମାନେ ଗଲେ ନା ନଦୀକେ କେନ୍ତା ଗୁଲାପ ପେନ୍ ଆସିଲେ ଟାକମା ଜାଲ ବୋଲି କହେସନ୍ ହେଥିଲେ ସବୁ ପିଲା ଗଲେ ନା ମୁଇଁ ଏଖନା ଖାଲି ଅଛେ ମୁଇଁ ରାସ୍ତାରେ ଅଛେ ବରନୁ ନେଇ ପହଞ୍ଚିବା ମୁଇଁ ତ ଆପଣମାନେ ପହଞ୍ଚଲେ ମୁଇଁ ଦେખાମି କଣ୍ଟିନ୍ୟୁ ରହିବେ ଗୁଲାପ ପେନ୍ ଆସିଲେ ମାଛ ବି ପଡ଼୍ସି ଆର୍ ମାଛ ଧରବାର୍ ଲାଗି ବି ଭଲ୍ ଲାଗ୍ସି ହେଥିର୍ଲାଗି ଆମେ କେନ୍ ପ୍ରକାର ମାଛ ଧର୍ମା କାଣା କର୍ମା ମୁଇଁ ଆପଣମାନେ ବି ଦେખાମି କଣ୍ଟିନ୍ୟୁ ରହିବେ ନେଇ ଭୁଲବେ। ଦେଖ ଇ ଜାଗାରେ ଆସିଲେ ଆରୁ ମାଛଟା ଧରବାଟା ଆରମ୍ଭ ହେଇଗଲା। ଦେଖ ପେନ୍ ଏଇଟା କେନ୍ତା ଅଛେ ଗୁଲାପ ପେନ୍ ବି ଆସୁଛେ আর নদী ভিতরে দেখো মাছ মানে কেন্তা করে ধরুছন জাল পাতি করে কেতে পানি ঠিয়া উঠবার পড়ুছে এটা হলো মানে দেখো কেতেটা 5টা লোক ঠিয়া উঠিছন নদী পানি 3 ঘন্টা আগে এন রয়েছন মাছ ধরবার পড়ছি দেখো দুই সাইডকে এটা চাল বেড়া হয়েছে বেরিয়ে করে এটা মঝিরে নদী ভিতরে দেখো মাছ ধরবাটা আপনার ଗାଁରେ ମାନେ କି କେନ ନଦୀ ଅଛି ବୋଲି ଆପଣମାନେ ଏମିତି କରି ମାଛ ଧରସନ୍ କେନ୍ତା ମାଛ ଧରସନ୍ ଯେ କମେଣ୍ଟରେ ଜଣାବେ। ଆମର ଏରିଆରେ ତ ଆମେ ଆମର ଗାଁରେ ଏମିତି ଧରସନ୍ ବୋଲୁନ ତମର ଆଡ଼େ କେନ୍ତା ଧରସନ୍ ଯେ କମେଣ୍ଟରେ ଜଣାବେ ଆରୁ କହିବେ ଲାଇକ୍ ସେୟାର ବି କରିବେ ନେଇ ଭୁଲବେ। ଦେଖ ୱାନ୍ ସାଇଡ଼ ପାଣି ଅଛି ଏଇଟା ହେଲା ଆମ ଗାଁର ବ୍ରିଜ୍ ଦେଖ ବ୍ରିଜ୍ ଉପରେ ଆମେ ମାଛ ଧରୁଛୁ এটা হলো ব্রিজ আজ হলো গুলা পানি আসছে নদী রাতের খুব অতিরিবার রাতের ধর্মা না বেশি দেখো এন মঝিরে ফুল পানি নিয়ে আসবা তার মিডিয়াম আসছে এন ବି বেশি পানি ଅଛି ଏମିତି ଏକା ମାଛ ଧର୍ମା ଆଜି ফুল ଏନ୍ଜୟ ହବ ସମସ୍ତେ କର୍ମା ଆଜି ମାଛ ଧର୍ମା ଭଲ୍ ବି ଲାଗ୍ବା ପେନ୍ ବି ଆସୁଛେ ଆର୍ ଲୋକ ବି ସମସ୍ତେ ଆସିଛନ୍ ଭଲ୍ ବି ଲାଗ୍ବା ଆଜ କାଁ ଦେଲେ ଗୁଲାପ ପେନ୍ ଆସିଲେ ମାଛ ବି ଉତରସି ଆଉ ଧରବାର୍ ଲାଗି ମଜା ବି ଲାଗ୍ସି ହେଲେ ବି ଏଇଟା ଟିକେ ଟୁଆ ଦି କରି ବି ଟାଇମ୍ ହେଲା ନା ବୋଲିକିରି ଆମେ ଘରକେ ପଳେଇ ଆସୁ ଚାର ଲୋକ ସେନ ଅଛନ୍ ଆମେ ଏବେ ଖାଇ ଖୁଆ କରି ରାତି ଆମେ ଯିମା যে ইসনর ভিউ দেখো ধান সিন দেখো খতরনাক দিছে কেতে সুন্দর দিছে দেখবার লাগে অতি সুন্দর ভল দিছে আর ইসনর বাদল ବି ବର୍ଷା আসবা মৌসম ବି ଦେଖ ଜଙ୍ଗଲ ଆଡ଼ରୁ ଅନ୍ଧାର করতে ଆନୁଛି ଏଥିଲାଗି ଆମେ ଘରକେ ପଳେଇ ଆସୁ ଦେଖ ରାସ୍ତାରେ ଅଛୁ ଆମେ ତ ଘରକେ ନେଇ ପହଞ୍ଚିବାର ଲାଗି এটা হলো মোর মামু আর মুই আসছি রাস্তার এটা ঘরকে পলে আসছে ଏବେ খেয়ে খুয়া করে রাতি যে মুই রাতিটা তো মুই দেখে নি পারে না কালকে ফের আসবা না ভিডিওরে আপনারা ଦେଖିପାରିବେ ଗ୍ରୁପ୍ କରିଛି ପୁରା ଆଜିକା ଧୁମ ବର୍ଷା ବି ହେଇପାରେ ରାତିରେ ଆୱାଜ ବି କରୁଛେ ହାୱା ପବନ ବି ଆସୁଛେ ଖୁବ୍ ଥଣ୍ଡା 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 ଭଲ ଲାଗୁଛେ ମୌସମ ବି ବଢ଼ିଆ ଲାଗୁଛେ এটা হলো মোর মামু আগে বাড়ি যাসন মুই পদাড়কে হেসি